ଚକାନୟନକୁ ଦେଖିବା ପରେ ଏ ଭାବାନ୍ତର ଥିଲା ଜଣେ ଭକ୍ତର, ଯିଏ ଭକ୍ତି ଆଉ ବ୍ୟଙ୍ଗକୁ ଗୋଟିଏ ଅଞ୍ଜଳିରେ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କ ଶ୍ରୀଚରଣରେ। ଭଗବାନ ହେୟଗ୍ରୀବଙ୍କ ଅଭୟ କୃପାରୁ ନିଜକୁ ନିଜେ ଅନୁଗୃହୀତ କରିଛନ୍ତି ଉତ୍କଳ ଘଣ୍ଟର ଉପାଧି ଦେଇ। କବି ଯଦୁମଣି ମହାପାତ୍ର 1781 ଜାନୁଆରୀ ମାସ 8 ତାରିଖ ଉତ୍କଳ ମାଟିର ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାକୁ ସେ ଭୂମିଷ୍ଠ ହୋଇଥିଲେ ଗଞ୍ଜାମ ଜିଲ୍ଲାର ଆଠଗଡ଼ଠାରେ। ପିତା ଥିଲେ ମୁକୁନ୍ଦ ମହାପାତ୍ର ଓ ମା ଶୋଭା ଦେଇ, ହେଲେ କର୍ମମୟ ଜୀବନ କଟିଥିଲା ନୟାଗଡ଼ ଜିଲ୍ଲା ଇଟାମାଟିରେ। ସେ ଏକାଧାରରେ ଥିଲେ କବି, ଚିତ୍ରକର ଓ ଶିଳ୍ପୀ। ତାଙ୍କ ଲେଖନୀରୁ ଖାଲି କବିତା ନୁହେଁ, ରଙ୍ଗମୟ ଚିତ୍ର ମଧ୍ୟ ସୃଷ୍ଟି ହୋଇଛି, ଯାହା ଆଜି ତାଙ୍କ ପୈତୃକ ଘର ଇଟାମାଟିରେ ସ୍ମୃତି ସନ୍ତକ ଭାବେ ସୁରକ୍ଷିତ ରହିଛି। କବି ଯଦୁମଣି ନୟାଗଡ଼ର ରାଜା ବିନାୟକ ସିଂ ମାନ୍ଧା ତାଙ୍କ ରାଜକବି ଥିଲେ, କିନ୍ତୁ ବିନାୟକ ସିଂଙ୍କ ଅନ୍ତେ ତାଙ୍କୁ ଯଥୋଚିତ ସମ୍ମାନ ନ ମିଳିବାରୁ ସେ ରଣପୁର ରାଜସଭା ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ମଧ୍ୟ ଯଥୋଚିତ ନ୍ୟାୟ ନ ପାଇ ଲେଉଠିଥିଲେ ଇଟାମାଟି। ବ୍ୟଙ୍ଗ ସାହିତ୍ୟରେ ପ୍ରଚଣ୍ଡ ପାରିଦର୍ଶିତା ରଖିଥିବା ଏହି ମହାନ କବି ଓଡ଼ିଆ ବାଣୀ ଭଣ୍ଡାରକୁ ରାଘବ ବିଳାସ ଓ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭଳି ମହାନ କୃତି ଉପହାର ଦେଇଛନ୍ତି। ରଚନା କରିଛନ୍ତି ଅନେକ ଛାନ୍ଦ ଆଉ ଚମ୍ପୁ। ଜୀବନବ୍ୟାପୀ ନିରାଟ ଦାରିଦ୍ର୍ୟରେ କାଳତିପାତ କରିଥିଲେ ମଧ୍ୟ ପ୍ରଚଣ୍ଡ ସ୍ୱାଭିମାନୀ ଥିଲେ ଯଦୁମଣି। ନିଜର ଶାଣିତ କଲମ ମନରେ କବିତାର କଟାକ୍ଷରେ ଅନ୍ୟାୟର ପ୍ରତିବାଦ କରୁଥିଲେ। ରାଜା ହୁଅନ୍ତୁ ଅଥବା ପ୍ରଜା, ସମସ୍ତଙ୍କୁ କବିତା କଟାକ୍ଷରେ କେତେବେଳେ ରୋମାଞ୍ଚିତ କରୁଥିଲେ ତ କେତେବେଳେ କରୁଥିଲେ ତ୍ରୁଟି ପାଇଁ ଅନୁତପ୍ତ, ତଥାପି ସମସ୍ତଙ୍କର ସେ ପ୍ରିୟ ଥିଲେ। 1866 ଜୁଲାଇ 2 ତାରିଖରେ କବିଙ୍କ ଜୀବନଦୀପ ନିର୍ବାପିତ ହୋଇଥିଲା। ଆଜି ସେହି ମହାନ ଭାଷା ଯାଦୁକର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ଜନ୍ମଦିନ। ଉତ୍କଳ ଜନନୀଙ୍କ ଏହି ମହାନ ପୁତ୍ରଙ୍କୁ ଅର୍ଗସ ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।